ହାଏ ସାଙ୍ଗମାନେ, ହାପି ଗଣେଶ ପୂଜା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଝିଅର ମୋର ବସିକି ଦେଖନ୍ତୁ ଫୁଲମାଳଟି ରେଡ଼ି କରୁଛୁ। ତ ଛୋଟ ଫୁଲମାଳଟି ଆମେ ରେଡ଼ି କରୁଥିଲୁ 2 ଜଣ ମିଶିକି, କାହିଁକିନା ଟାଇମ୍ ନଥିଲା, ନନା ଆସି ଯାଇଥିଲେ। ତ ଦେଖନ୍ତୁ, ଝିଅ କହିଲା ଗୋଟେ ଗୋଟେ ଫୁଲ ନେଇକି ଗୋଟେ ମାଳ ରେଡ଼ି ହେବ। ମୁଁ ତାକୁ କହିଲି 2ଟା 2ଟା ଫୁଲ ତ ଆଉ ଗୋଟେ ମାଳ ରେଡ଼ି କରିଦେବା। ତ ଦେଖନ୍ତୁ, ଲାଷ୍ଟରେ ଆମେ ବହୁତ ଭଲସେ ରେଡ଼ି କରିଥିଲୁ। ଏପଟେ ଆମେ ଆସିଲୁ ବୋହୂର ମୋର ପିଜୁଳି ତୋଳିବା ପାଇଁ। ତ ବାଡ଼ିରେ ଯେଉଁ ପିଜୁଳି ତୋଳିବାର ଯେଉଁ ମଜା ଖାଇବାରେ ନଥାଏ। ତ ବହୁତ ଖୁସି ଥିଲି ମୁଁ ଗାଁକୁ ଆସିକି। ଦେଖନ୍ତୁ କେତେ ବଡ଼ ପିଜୁଳି, ବହୁତ ଦାନ୍ତ ଦେଖେଇ ଦେଉଛି। ତ ଦେଖନ୍ତୁ, ଏପଟେ ମୁଁ ଆସିଲି ଗେଲାକୁ। ଦେଖନ୍ତୁ, ଟଭା ଧରିଛି ଖାଇବା ପାଇଁ। ଟଭା ବେଶୀ ଖାଇଲେ ପେଟ କାଟିବ, ତ ତାକୁ ମୁଁ ଗାଳି ଦେଲି ବୋଲି ପୋଜିସନ୍ କରି ଠିଆ ହେଇଛି। ତ ଯେତିକି ପତ୍ର ନଥିଲା, ତାଠୁ ଅଧିକ ଟଭା ଗଛରେ ଥିଲା। ତ ଏପଟେ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆମ ଗଛ ଦେଖନ୍ତୁ, ଫୁଲ ଗଛ, କେତେ ଫୁଲ ଗଛ, ହେଲେ ଫୁଲ ଧରିନଥିଲା। ବାତାପି, ବାତାପି ଆମ ଆଡ଼େ କୁହନ୍ତି, କାନ୍ଦିଆ ବି କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଜଣା ନାହିଁ। ଦେଖନ୍ତୁ, ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ମେହେନ୍ଦି କରିବା ଆସେନି, ହେଲେ ଯାହା ଆସିଛି ମୋ ପାଇଁ ବଡ଼। ତ ଏପଟେ ଦେଖନ୍ତୁ, ମୁଁ କ'ଣ କରୁଛି ନା ବାତାପି ନା ତୋଳିବା ପାଇଁ ଗଲି। ଗୋଟେ ବାତାପି ତୋଳି ଖାଲି, ଏତେ ସୁଇଟ୍ ଲାଗିଲା ଯେ, ଏତେ ମିଠା ଲାଗିଲା ଯେ ମୋତେ ଆଉ ଗୋଟେ ତୋଳିକି ମୁଁ ଖାଇବା ପାଇଁ ଇଚ୍ଛା ହେଲା। ତାପରେ କହିଲି, ବୁବୁ ପଳେଇ ଚାଲ, ବର୍ଷା ଆସିଲାଣି। ରୁମ୍କୁ ଆସିଲୁ। ରୁମ୍ରେ ଦେଖନ୍ତୁ ସୁଡୁକୁ ଦେଖିକି ସୁଡୁ ଲାଜ କରିକି ଲୁଚିଗଲା। ତ ଏବେ ଆମେ ବାହାରିଲୁ ମାର୍କେଟ ବର୍ଷା ଛାଡ଼ିଲା ପରେ। ତ ଆମେ 2 ଜଣ ବାହାରିଲୁ, ଝିଅର ମୋର ମାର୍କେଟ ଗଲୁ। ସିଏ ତ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ତ ମୁଁ ଝିଅକୁ କହିଲି, ଝିଅ ଦେଖ ନା, ବର୍ଷାରେ ଆକାଶ କେତେ ସୁନ୍ଦର ଲାଗୁଛି ଆଉ ପାହାଡ଼ ବି ଦେଖାଯାଉଛି। ତ ଆମେ 2 ଜଣ ବହୁତ ମଜା କଲୁ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଗାଁକୁ ଆସିଛି। ବାଙ୍ଗଲୋରରେ ଗାଁକୁ ଆସିକି ଘର ଲୋକଙ୍କ ସହିତ ମିଶିକି ବା ମୋତେ ବହୁତ ଖୁସି ଲାଗୁଛି ଏତେ ଦିନ ପରେ। ତ ଝିଅର ମୋର ବହୁତ ଜାଗା ବୁଲିଲୁ। ତାପରେ ଆମର ଗଣେଶ ଠାକୁର ଦେଖନ୍ତୁ, ଆମ ଗାଁରେ ବନେଇଥିଲେ। ତ ଆମେମାନେ ସବୁ ମିଶିକି ବନେଇଥିଲୁ। ତ ଏଠି ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ଖାଇବା ଆସିଗଲା। ଆମେ ଖାଇଲୁ। ଖାଇସାରି